ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନମଣ୍ଡଳୀରେ ହାତୀ ଉପଦ୍ରବ ବଢ଼ି ଚାଲିଥିବାରୁ ଜନ ଅସନ୍ତୋଷ ବଢ଼ି ଚାଲିଛି। ରାସଗୋବିନ୍ଦପୁର ରେଞ୍ଜ ଅଧୀନ ନଳଗଜା ପଞ୍ଚାୟତର ଗତକାଲି 25 ଜଣିଆ ହାତୀପଲ ଉପଦ୍ରବ ଚଳାଇଥିବା ବେଳେ ଏଥିରୁ ଦୁଇଟି ହାତୀ ଶୁଖିଲାଖାଳି ଗ୍ରାମର ବଡ଼ା ମୁର୍ମୁଙ୍କ ଘରେ ଆକ୍ରମଣ କରିଥିଲେ। ବୁଧବାର ଦିନ ଭୋର ସମୟରେ ବଡ଼ା ନିଜ ଘର ବାରଣ୍ଡାରେ ଶୋଇଥିବା ବେଳେ ହାତୀ ଦୁଇଟି ତାଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ବଡ଼ାଙ୍କୁ ସ୍ଥାନୀୟ ଲୋକେ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିବା ଜଣାପଡ଼ିଛି। ଏହାପରେ ଉକ୍ତ ପଞ୍ଚାୟତ ଅଧୀନ ଡକାଶୂଳ ଗ୍ରାମର ନାଗି ହାଁସଦାଙ୍କ ଘର ଭାଙ୍ଗି ହାତୀ ପ୍ରବେଶ କରି ନାଗିଙ୍କୁ ଆକ୍ରମଣ କରି ଘରୁ ଘୋଷାଡ଼ି ଆଣି ଦଳି ଦେଇଥିଲେ। ନାଗିଙ୍କ ଶରୀରରୁ ଗୋଡ଼ ଅଲଗା କରିଦେଇଥିଲେ। ଖବର ପାଇ ବନ ବିଭାଗ ପହଞ୍ଚି ନାଗିଙ୍କୁ ରାସଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ସେଠି